ଦେଖ କର୍ମ ଫଳ ଆସିଅଛି, ବିଚାରଣ କର ଗୋଟି ଗୋଟି। ଆତ୍ମା ଯୁଗ ସଂସାର ଦେଖିବ ଆଣିଛନ୍ତି କର୍ମ ଫଳ। ଏହି ବିଚାରଣ କର ଆଦେଶ, କର୍ମ ଫଳକୁ ଦେଖିବ। ସଂସାରରେ ସାର ମଧ୍ୟବାଣୀ, ଆଣିଛନ୍ତି କର୍ମ ଫଳ ଘେନି। ଲେଖିଛନ୍ତି ମହାଯୋଗେଶ୍ୱର, କର୍ମ ଫଳକୁ ବିଚାର କର। ସଂସାରରେ ସୋଦର ବାଣୀ, କର୍ମ ଫଳ ଅଛି ମହାମୁନି। କର୍ମ ଚୈତନ୍ୟ କର୍ମ ଜ୍ଞାନ, କର୍ମ କରିଲେ କର୍ମ ଦାନ। କର୍ମରେ କରତା ଫଳଦାତା, କର୍ମରେ ଦେଇବେ ଦୈବ ବାରତା। ବିଚାରଣ କର କର୍ମ ଯୋଗ, ଆଣିଅଛି ମୁହିଁ ସଂସାରର ଫଳ। ସୁକଲ୍ୟାଣ ଦାନ କର୍ମ ଦାତା, ଆଣିଛନ୍ତି ଫଳ କରି କର୍ତ୍ତା। ବିଧାତା ଗଢ଼ିଛି ସକଳ ମୁନି, ଜ୍ଞାନକୁ ଆଣିଛି ସକଳ ବାଣୀ। ଏମନ୍ତ କର୍ମ ଯୋଗ ଫଳ, ଆଣିଛନ୍ତି କାଳ। ବିଚାରଣ କରି କଲେ ସୃଷ୍ଟି, କର୍ମଯୋଗରେ ମହାଜ୍ୟୋତି। ବ୍ରହ୍ମାଣ୍ଡ କରତା ଜ୍ଞାନ ଦାତା, କର୍ମ ଫଳରେ କରିଲେ ଲେଖା। ଅନ୍ତର୍ଯ୍ୟାମୀନାଥ ଦୟାମୟ, ରଖିଥାଅ ଭାବ କରି ଚିତ୍ର। ଜ୍ଞାନରେ ବାରତା ଦେଇ ଆତ୍ମା, ଯୋଗେଶ୍ୱର ମୁନି କଲେ ବ୍ରହ୍ମା। ସକଳ ମହିମା ଜାତ କୀର୍ତ୍ତି, କଲେ ଅଲେଖ ଭୁବନେ ଶକ୍ତି। ଆତ୍ମା ଯୋଗେଶ୍ୱର ଜ୍ଞାନ ଦାତା, ଚରଣ କରିଲେ ମୂଳ କର୍ତ୍ତା। ବେଦ ବ୍ରହ୍ମା ଜାତ କଲେ ସୃଷ୍ଟି, ଅଗ୍ନି ଆଣିନ କରିଲେ ଜ୍ୟୋତି। ଏମନ୍ତ ପରୀକ୍ଷା କଲେ ଶିକ୍ଷା, ଆତ୍ମା ଯୋଗରେ କର୍ମ ଲେଖା। ଏ ଫଳ ବାରତା ଆଣିଲେ ଗୁରୁ, ଅନ୍ତର୍ଯ୍ୟାମୀ ଅଟେ ମହାଜ୍ୟୋତି। ଧ୍ୟାନ ଯୋଗରେ ପାଇଥିଲେ ସୃଷ୍ଟି, କରୁଣା କେଶବ ଅନନ୍ତପୁର। ଜ୍ୟୋତିର୍ମୟ ଲେଖିଛନ୍ତି ବେଦ, ଏମନ୍ତ ମୂଳ ଜାତ ମାନ, ଲେଖିଲେ ତିଆର କରି ଭୁବନ। ଶକ୍ତିରେ ଦେବ ଦାତା ହରି, ଲେଖିଲେ କର୍ମକୁ ବିଚାରି। ଏ ଫଳ କରତା ଲେଖି ଦାତା, କର୍ମହୀନ ମାନ ଅଛି ଏକା। ଜଗତ ବ୍ରହ୍ମାଣ୍ଡ ଠାକୁର ଗୋସାଇଁ, ଏହି କର୍ମ ଫଳ ଲେଖିଛି କାହିଁ। ଏମନ୍ତ ଧ୍ୟାନ କଲେ ବାରତା, ଜଗତର ମୁନି କରିଲେ ଲେଖା। ଅନ୍ତର୍ଯ୍ୟାମୀନାଥ ଦୟାମୟ, ଲେଖିଛନ୍ତି ପ୍ରଭୁ ଭାଗବତ। ଏ ଜ୍ଞାନ ବାରତା ଲେଖି ସକଳ, ଆଦ୍ୟରେ ଗୁରୁଦେବ କାଳ। ଜଣାଣ କରିଲେ କୀର୍ତ୍ତି ଆଣି, ଫଳ ଯୋଗରେ ଲେଖିଲେ ବାଣୀ। ସ୍ୱର୍ଗ ଭୁବନେ ମହାସୃଷ୍ଟି, ଲେଖିଲେ ମହାକର୍ମ ଜ୍ୟୋତି। ଆଦେଶ ଅନନ୍ତ ଗୁରୁଦେବ, ଲେଖିଲେ ଚରଣ ଗୋଟି ଗୋଟି ଫଳ। ସକଳ ବାରତା ମନରେ କୀର୍ତ୍ତି, ଆସନ ଯୋଗରେ ହେଲା ଉତ୍ପତ୍ତି। ସଂସାରର ବେଦ ଜାତ ମହିମା, ଲେଖିଛନ୍ତି ଗୁରୁ ଆତ୍ମା ସିନା। ଜଗତ ଠାକୁର ଜୀବନ ବେଦ, ଲେଖିଛନ୍ତି ମହାଜ୍ୟୋତିର୍ପାଦ। ଗୁରୁ ଆତ୍ମା ଯୋଗେଶ୍ୱର ମୁନି, ସତ୍ୟ ଜ୍ଞାନ ଲେଖିଛନ୍ତି ବାଣୀ। ସତ୍ୟକୁ ଆଶ୍ରୟ କର ଚିତେ, ମନ ଲଗାଇ ଲଖ ଆତ୍ମା ଭିତରେ। ଅନନ୍ତ ପୁରାଣ ବେଦ ବ୍ରହ୍ମା, ଜାତ କରିଛନ୍ତି ତିଆର ସିନା। ଶୁଣ ଶୁଣ ବେଦ ନିର୍ବେଦ ବାଣୀ, ଅଲେଖ ମହିମା ଜ୍ୟୋତିର୍ମଣି। ବିଚାରଣ କର ସୃଷ୍ଟି ଭିତର, ଅଲେଖ ବ୍ରହ୍ମ ରୂପ ଦେବ।
आत्मा अनंत महिपाल जोग संसार करिले काल विचारण कर महाजोगेश्वर जागी रखिछन्ति विचार धर्म आसने कर्म करी चेतना गुरु को डकाओ सेही आत्मा जोगरे अर्जुन लेखा पड़िअछि देख सकल वारता ध्यान जोगरे गुरु शिक्षा आत्मा जोगरे पड़िला एका एही फल वारता जोग जोगांतर देइछन्ति शिव शंकर उमापति आनी महेश्वर देइछन्ति वाणी चक्रधर आत्मा जोगेश्वर जागी बसिछन्ति कले विचार अनंत महिमा जातना गुरु स्वर्गरु जे जात कले सबु विचारण कले आत्मा देव अर्जुन रखिले महायोग काल केमंत लागिअछि लय आत्मा जोगरे अनुभव एमंत अभियान करी देव सृष्टि आत्मा जोगरे करो विचारी धर्म जोगरे कर्म आनी फल एबारता देले घेनी एमंत अभियान कर्म दाता बारता लिखिले गोटी गोटी एका जन्म अभियान कर्म आनी फल को बारता करे घेनी रूप महिमा जोगेश्वर आत्मा जागिछन्ति पुर संसार विचार कले माया एमंत रखिछन्ति सारा दुनिया रूप भाव नीति जोगेश्वर लेखिछन्ति गोटी आत्मारु अनंत करिबारता जगतरे करिछन्ति लेखा सत्य ज्ञान वेद सत्यवाणी सत्य रूप रेख कले मुनि आत्मा जोगेश्वर अनंत विचारी भल मंद को कल हरि संसारर सार जीव आनिछन्ति प्रभु गोटी गोटी फल जहा विचारण करिवे मुनि ताहा भल ज्ञान पाइब आनी सकल विचार करी सृष्टि ज्ञान विचार कले उत्पत्ति जगत ठाकुर जीवन जहा मन भितरे आसुची एका टाणी उठुअछि मन पवन चैतन्य विचारिले ज्ञान ए पाप दूर होइबा निमन्ते लेखिछन्ति शिव शंकर सती जहा मुनिंकर वाक्य गुण ताहा होइब ए चरण आपण गुण शिक्षा पाई आत्मा जोगरे महेश्वर ऋषि गोविंद चरण भज ज्ञान आत्मा जोगरे लागिछि मन तेज शक्ति रूप महाबाहु आत्मा जोगरे आनिछि सबु अनंत विचार करी ठाकुर चरण विचार कर मन भीतर लागिछि रे लय कृपा कर दीन बंधु दयामय देव संसार रे सार जीव आनिछन्ति प्रभु करी भाव संसारर सार रूप आनिछन्ति प्रभु जगन्नाथ ए ज्ञान वारता पाई सत्य ज्ञान रूप चक्रधारी अनंत जातना देव सृष्टि को आनिछते महाठाकुर ए महाजे विश्ववाणी चक्रधर महामुनि अनंत जे विश्व चक्र धरिअछ हृदकान्त निराकार देव ऋषि अनंत विचार गोटी महिमा जे जोगेश्वर जागिछन्ति महावीर शक्ति प्रलय होइलानी मुक्ति न पाइबे नर केही बाटको अंधकार दिशिब संसार भीतर
ଲୟ କର କୀର୍ତ୍ତି ମନେ ଧ୍ୟାଇ ଜୀବ ଆତ୍ମା ପରିଜନ୍ତେ ସେହି। ମନର ଭିତରେ ଆତ୍ମା ରଖିଥାଅ ତୁମ୍ଭେ ଗୋଟି ଗୋଟି ସିନା। ମରଣ କାଳ ଯୁଗ ଆସୁଛି ପହଞ୍ଚି ଦେଖ। ସଂସାରରେ କେତେ ବିପତ୍ତି କାଳ ପଡ଼ିଯିବ ହି ଶୁଣରେ ନର। ଜ୍ଞାନକୁ ବିଚାର କରି ଠାକୁର ଅନନ୍ତ ବିଚାର କର। ସର୍ବଦା ଯେ ଶକ୍ତି ମହାବାହୁ ରୂପ ଜ୍ଞାନକୁ ବିଚାର କର ସଂସାର। ଏହି ଫଳ ଆଣିଅଛି ସକଳ କାଳ। ବିଚାରଣ କର ଗୋଟି ଗୋଟି ସତ୍ୟକୁ ମୂଳ ଆଶ୍ରୟ କରି। ଆସୁଛି ବିପତ୍ତିମାନ ଏହି ସଂସାର ଗୁଣ। ଚୈତନ୍ୟ ଲଗାଅ ମନରେ ତେବେ ଆପଣା ଜାଣ। ହୃଦୟ ଭିତରେ ଠାକୁରେ ଅନ୍ତ କଲେ ବେଦନା। ଯାହା ମନ ଭିତରେ ଲାଗିଅଛି ମହିମା। ଚେତନା ଯେ ଗୁରୁଦେବ ସ୍ୱାମୀ ଏଲୟ ସୃଷ୍ଟି। କରୁଣା ଭିତରେ ନାମ ଏବେ ହେଲା ଉତ୍ପତ୍ତି। ସଂସାରର ସାର ଜୀବ ଏବେ ମଧ୍ୟରେ ବାଣୀ। ସୁକଲ୍ୟାଣ ଫଳ କରିବ ଏବେ ଆତ୍ମାକୁ ଘେନି। ହୃଦୟ ଚରଣ ବିଚାର ମନ ଦେଇ ନ ଲୟ। ସଂସାରରେ ସାର ଅଛି ଏବେ ବିଚାର କର। ଲାଗିଛି ଅନନ୍ତ ଦେବ ଦଇବର ମଣ। ଗୋଟି ଗୋଟି କରି ଆଣିବ ଏହି ସକଳ ନାମ। ପଦ୍ମ ଫୁଲ ଯେଉଁ ପରି ଫୁଟେ ସେହିପରି ନାମ ମହିମାଙ୍କର ଉଠେ। ମହିମାଙ୍କର ଗୁଣ ପଦ୍ମ ଆସନ। ଜ୍ଞାନକୁ ବିଚାର କର ନାମ। ସଂସାରରେ ସାର ଅଟଇ ଜନ୍ମ ବେଦ ରଖିଛନ୍ତି ଗୁରୁ ଜ୍ଞାନ। ପାପ ଛାଡ଼ିଯିବ ଦୂର ହେବ ଧର୍ମ ପୂର୍ଣ୍ଣ ପଥ ଧରି ଚାଲ।